ନମସ୍କାର, ଆଜି ନୂଆ ଭିଡ଼କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଖରା ଯେଉଁ ହେଉଛି, ଖରା ଗରମରେ ଥଣ୍ଡା ପିଇବାକୁ ଭାରି ଇଚ୍ଛା ହେଉଛି, ସେଥିପାଇଁ ମୁଁ ନେଇଛି ଆଜି ବେଲ ପଣା। ବେଲ ଏଠି ଗୋଟେ ବେଲ ନେଇଛି, ତାକୁ ମୁଁ ଭାଙ୍ଗିକି ତାକୁ ପଣା କରିଦେଇଛି। ଏଠି ମୁଁ ନେଇଛି ଗୁଜୁରାତି ଆଉ ଗୋଲମରିଚ, ତାକୁ ଗୁଣ୍ଡ କରିଦେଇଛି। ବୁନ୍ଦି ନେଇଛି, କଦଳୀକି ଟିକି ଟିକି କରି କାଟିଦେଇଛି। ଏଠି ଛେନା ନେଇଛି, ଏଠି ଅଙ୍ଗୁର ବୋଳି ନେଇଛି, ଏଠି ସେଉ ଟିକି ଟିକି କରି କାଟି ନେଇଛି, ନଡ଼ିଆ କୋରି ଦେଇଛି, ଆଉ ଏଠି ଚିନି ନେଇଛି। ଚାଲନ୍ତୁ ଏବେ ପଣା ବନେଇବା। ତାକୁ ଭଲକି ମିଶେଇ ଦବା। ଏବେ ଆମର ବେଲପଣା ପ୍ରସ୍ତୁତ ହେଇଗଲା। ଖରା ଗରମରେ ଆପଣମାନେ ଘରେ କରନ୍ତୁ ଆଉ ପିଅନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିଦେବେ।